नमस्कार फ्रेंड्स, मुलिपु स्वागत करुच्छे आम चैनल ओडिया टेक्टिक्स को। आज वीडियो रे आपन टीए मोटर्स सब गाड़ी जितकी अच्छी देख बर्तमान देखिपारे सब गाड़ी प्राइसिंग जापरेंगे, नेगोसिएशन के कौन रही है, रिफाइनान्स करके ने विषय भी आम अमित भाई कहे। अमित भाई नमस्कार। नमस्कार। आज कह बर्तमान जदि जी गाड़ी किनाक आसार नेगोसिएशन टाइम कमी रोचे आसतु नेगोसिएशन डिपेंड करे गाड़ी प्राइस उपरे। आम मुझे टाँग कहूनी जे मैंने एक बहुत नेगोसिएशन करी मुझे जहाँ भी कुछ चिप्रे कौचे आ नेगोसिएशन होगा बेलू अल्प किसी नेगोसिएशन करके दबा कथा। छोट गाड़ी चलो 10-20 हजार बड़ गाड़ी मुझे जानी फिक्स प्राइस कहले भी लोक नेगोसिएशन कर तो फिक्स प्राइस कर लाभ ना तो से लगे मुझे नेगोसिएशन ही कहीदे सेमती अल्प नेगोसिएशन करके गोटे गाड़ी फाइनाल हम आउ आग भाया गाड़ी मार्जिन नहीं बहुत कहीकिपर एत नेगोसिएशन से ना आउ आम भिवर्स मैंने खोजन बाटा जानते भल से आसपारे कहाँ बाट को नहीं लोक बहुत बेले बास आम पलाशुणी पूरी बैपास पूरी बैपास एंट्री करेंगे बाँ पटे टीएम मोटर्स जदि न पाँच मत कल करूँ कल करना जदि से उठे पारना से दिन आसतु जदि से उठे पार ना आप फोन करके आसत जदि जे गाड़ी धर इंडियो गाड़ी खोजुच्च दूर आसा जो गाड़ी न थोपाई कह मत कल करके आस कल कर दूर आल करके आस गाड़ा भाई अच्छी ना आम जी देखापी कि फाइनल करने जहाँ भी आप कल करके भी आसन तेज आम चैनल जबरदस्त गाड़ी वीडियो देखापी आम चैनल ओडिया टेक्टिक्स को सब्सक्राइब करूँ वीडियो जब भल लगे तो लाइक और शेयर करूँ मतामत जहाँ भी दिखुँ जहाँफल आम सब जिन आगे ग्रो भी करूँ मतामत देखा दिखती न भूलते इंस्टाग्राम आईडी भी दे चैनल जैसे चैनल को भी फॉलो करेंगे आदि गाड़ी किणुंत डेलीवरी एक्सपीरियंस शेयर करा चाहते आम दर्शक बंधु मानते तो नंबर आम चैनल नंबर भी अच्छे आमको भी कंटाक्ट कर पारे। फास्ट गाड़ी टाटा इंडिगो ईसीएस अच्छे इंडिगो इंडिगो कथ कह डिमांड बढ़ी बोलते बहुत गाड़ी मिलूनी मार्केट मैंने नुआ गाड़ी जितनी डिमांड ना सेकेंड हैंड खोजिले इंडिगो गाड़ी मार्केट में मिलूनी एत डिमांड डिमांड रही सांगे सांगे आभेलेबल भी कर दूसरी दे बर्तमान टीएम मोटर्स गोटे अच्छे ईसीएस ना कौन से ईसीएस अच्छी टीडीआई वेरिएंट अच्छी एलएस मॉडल अच्छे एलएक्स नुह एलएसटा हाँ ये 2015 लास्ट गाड़ा अच्छी सेकेंड ओनर गाड़ी अच्छी गाड़ी क्योंकि बहुत भल अच्छी कमर्सील रेजिट्रेसन अच्छी 165 अच्छी नेगोसिएशन अच्छे 7399 नंबर अच्छे बड़ा नंबर भी अच्छे फाइनेंस कह फाइनेंस कैश परचेज करें बहुत झमेला अच्छे आग ओनरशिप निजन ट्रांसफर करेंगे से फाइनान्स हम बहुत झमेला अच्छे परमिट फिटनेस टैक्स क्या सी सब अपडेट अच्छे सब स्पीड गवर्नर लगे सब लगे गाड़ी एना खाली ने चल कौन कागज पत्र कौन वांटिंग ना प्राइवेट करा चाहते कितने खर्च हो भाई 3500 टाइम खर्च हो 165 हजार अच्छे नेगोसिएशन अच्छे हाँ आज नेगोसिएशन कर इंश्योरेंस अच्छे सब अच्छे भाई जब आम दूर आसिक किए नौ गाड़ी कलाहांडी सुंदरगढ़ मयूरभंज गाड़ी के दिन आस ट्रांसफर हो से 15 दिन धरिक चलो मैक्सीम 15 दिन मिनिमम आपदिन कर दूर लोक आरसी ट्रांसफर तथा आम तो पेपर दे दूचु एजेंट को करें कर 15 दिन भितर डायरेक्ट ना ट्रांसफर हो जाए तो पेपर घर को जाऊनी खाली ना शो हो ट्रांसफर हो 15 दिन मैक्सीम धरिक चलो ट्रांसफर कर दे दूचु 15 दिन हाँ जो लोकाल लोकाल हो ये हो लोकाल आज 4-5 दिन कमी जाऊँ क्या आ गोटे ह्वाइट कलर वैगनर अच्छे तो फिक्स होता है बोधे यहाँ एलएक्सआई डुओ अच्छे एलएक्सआई डुओ हाँ 2012 गाड़ी अच्छी गाड़ी फास्ट ओनर अच्छी 28,000-29,000 भाई किलोमीटर चलती गाड़ी गाड़ी आगे गैस चलई पारे पेट्रोल भी चलई पारे आगे कथा नंबर प्लेट जो हटिज ओआर नंबर हटि जान भी पारे बार गाड़ी एट नुआ मॉडल गाड़ी गाड़ा बहुत बड़ा देखा भी जाए कंडीशन हिसाब से आप चेक करा चाहिए आसिक टेस्ट ड्राइव कर एलपीजी भाई लोक डर एलपीजी टोटाल गाड़ी चलो खाली चल किसी असुविधा ना आप डुओ रोच पेट्रोल आप भारी पड़ुना ना पकेट को एलपीजी चले कि आप पकई चलिए आपण देखि दोंत आपण आखो पाखरे अछि कि नै स्टेशन एलपीजी फिलिंग स्टेशन अछि कि नै सेही एलपीजी त सबले मिलि जइबो मिलि जइबो कारण आ त खाया गैस त ना त सबले मिलि जइबो सीएनजी त मेन कोठी अछि कोठी एबे त लाइन अप लागले हां हम भुवनेश्वर भितरे सीएनजी त बहुत अछि बाहर टिके सीएनजी प्रॉब्लम त सेहि में सीएनजी त लोक देखिया पड़ो किन सीएनजी लोक सन किणी दउसन सी ना लगे दउसन किंतु पेट्रोल पंप रे सकाळ गला जो लाइन लागो बहुत बिरक्त होउसन बहुत लंबा लाइन लागो कारण कम जगह रे ना चलछि त सेहि लागि हो एटा केतना तो आसी भाई गाड़ी एटा 2,30,000 रेट अछि तापर नेगोसिएशन हो 2,30,000 हां तापर नेगोसिएशन अछि आ एटा फाइनेंस को हबना हबना ओर गाड़ी कैश परचेस कर ओर गाड़ी जेहेतु आपन फाइनेंस होबोनि किंतु कैश रे आपन नै परि आराम से आ डुअल रहू गाड़ी के चालथला भाई एटा एटा 28 ना 29 भला चलछि गाड़ी फास्ट ओनर फास्ट ओनर
ଆମର କହିବା ଲୋକ ଆମର ମୋର ମୋ ସାଙ୍ଗରେ ଗୋଟେ ରିସେଣ୍ଟ ହେଇଥିଲା, ମୋ ସାଙ୍ଗ ଗୋଟେ ନେଇକି ଯାଇଥିଲା ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଏଲ୍ପିଜିରେ, ତାର କ'ଣ ହେଲା ଷ୍ଟାର୍ଟ ହେଲାନି, ତାର ପ୍ରୋବ୍ଲେମ୍ କ'ଣ ଆମେ ଜାଣିପାରିଲୁନି, ତାର ଟୋଟାଲି ଷ୍ଟାର୍ଟ ହେଲାନି କି ଏଲ୍ ପି ଜି ଲାଇଟ୍ କିଛି ଦେଖେଇଲାନି, କିଛି ପ୍ରୋବ୍ଲେମ୍ ହେଲା ସେ ଟାଇମ୍ରେ ଭାଇ କ'ଣ କେମିତି କରିବା? ସେଟାକୁ କନ୍ଭର୍ଟ କରିବେ ପେଟ୍ରୋଲକୁ, ପୁଣି ପେଟ୍ରୋଲ ଏଲ୍ ପି ସେଟା ଦୁଇଥର ଚାଲିପାରିବ ନା, ଆପଣ ଚାହିଁଲେ ପେଟ୍ରୋଲ ଚଲେଇବେ ଚାହେଁ ଏଲ୍ ପି ଜି ଚଲେଇବେ, ଯଦି ଏଲ୍ ପି ଜିରେ ପ୍ରୋବ୍ଲେମ୍ ହେଲା ଆପଣ ତାକୁ ପେଟ୍ରୋଲ କନ୍ଭର୍ଟ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପେଟ୍ରୋଲ ଯାହା ହେଲେ ଗାଡ଼ିରେ ରଖିବା ବାଧ୍ୟ, କାରଣ ସେ ଷ୍ଟାର୍ଟ ହେବ ପେଟ୍ରୋଲ, ପେଟ୍ରୋଲରେ ଷ୍ଟାର୍ଟ ହେବ ତାପରେ ସିଫ୍ଟ ହେବ ଆମର ଏଲ୍ ପି ଜି, ଆମ ସାଙ୍ଗରେ ସେ ଆମେ ପେଟ୍ରୋଲ ପକେଇଲା ପରେ ପୁଣି ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଆପଣଙ୍କୁ ବାରମ୍ବାର କମ୍ପଲସରି ରଖିବେ ଏଥିରେ। ଆମର ଯେଉଁ ଏଲ୍ ପି ଜି ହଉ ସବୁ କେୟାର ନିଅନ୍ତୁ, ଜିନିଷର କେୟାର ନିଅନ୍ତୁ, ଯାହା ହୋସ୍ ହଉ କି ସବୁ ଜିନିଷ କେୟାର ନିଅନ୍ତୁ, ଆପଣ ଭଲସେ ଆପଣ ନେଇକି ଯାଇପାରିବେ, ସବୁ ଭଲସେ କେୟାର କରି ରଖିଲେ ଗାଡ଼ି ବି ଆପଣଙ୍କୁ ସେଇଭଳିଆ ରିଟର୍ନ ଦେବ। ଆର ଇନ୍ସୁରାନ୍ସ ଅଛି ଭାଇ? ସବୁ ଅଛି, ସବୁ ପେପର ସବୁ ଅପଡ଼େଟ। ଆଉ ଏଠି ଆଉ ତା ପାଖରେ ଗୋଟେ ଅଲ୍ଟୋ ଗାଡ଼ି ବି ଅଛି, 800 କିନ୍ତୁ ଏଇଟା ଅଛି ସିଲଭର କଲର, ହଁ ଏଇଟା ଅଲ୍ଟ୍ରୋ 800 VXI ଅଛି, 2017 ଗାଡ଼ି ଅଛି, 16 ଲାଷ୍ଟ ଗାଡ଼ି ସେଇଭଳିଆ, 16 ଲାଷ୍ଟ ଅଛି, 17 ନାହିଁ ଗୋଟେ ଯେଉଁଟା ଝିଅ, 16 ଲାଷ୍ଟ ଅଛି ଗାଡ଼ି, ଫାଷ୍ଟ ଓନର, ହଁ ଫାଷ୍ଟ। କେତେ ଚାଲିଛି? 2900 ଚାଲିଛି ଗାଡ଼ି, 2900 ଭୁବନେଶ୍ୱର, ଭୁବନେଶ୍ୱର ନମ୍ବର ଅଛି, VXI ମଡ଼େଲ ଅଛି ଗାଡ଼ି, ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ। ଏଇଟା ଆମର ରେଟ୍ ଅଛି, ଏଇଟା ବି ସେ ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ରେଟ୍ ଆମେ ସେ ରଖିଛୁ ସେ 260 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେବ, 16 260,000 ଅଲ୍ଟୋ 800। ଇଏ ମାଇଲେଜ୍ କେତେ ଆସୁଛି? 20+ ଦେବ ମାଇଲେଜ୍, 20+ ଅଛି। ଅଲ୍ଟୋ ଗାଡ଼ି ଆପଣ ଜାଣିଥିବେ, ଅଲ୍ଟୋ ଗାଡ଼ି ଆଭେଲେବୁଲ୍ ହେଉଛି ପ୍ରାୟ ସମୟ ଡିଏ ମୋଟର୍ସରେ ରହୁଛି, ଟିଏ ମୋଟର୍ସ ହେଉ, ସ୍ୱସ୍ତି ମୋଟର୍ସ ହେଉ, ଅଲ୍ଟୋର ଭେରାଇଟି ବି ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ, XUV ର ବି ମିଳିଯିବ, XUV 500 ବି ମିଳିଯିବ। ଆଉ ଏଇଟା କେତେ ଟଙ୍କା? 260,000। 260,000। ଆର ଇନ୍ସୁରାନ୍ସ ଅଛି? ହଁ ସବୁ ଅପଡ଼େଟ୍ ଅଛି। ଆଉ ତଥାପି ଭାଇ ଆମର ଆସି ଟ୍ରାନ୍ସଫର ପଇସାଟା, ମାନେ ଯିଏ ଗୋଟେ ଭିୟର୍ସ ଆସିବ ଆମର, ସେଇଟା ଯଦି ଫାଇନାନ୍ସ କରୁଛନ୍ତି ଆମେ କମ୍ପଲସରି ରଖୁଛୁ, କାରଣ ସେଇଟା 5000 ଭଳିଆ ଖର୍ଚ୍ଚ ହେଇଯାଉଛି ଫାଇନାନ୍ସରେ, କିନ୍ତୁ କ୍ୟାସ୍ ହେଲେ ସେଇଟା ଦେଖିକି ଯଦି ଆପଣ ଭଲ ରେଟ୍ ଫାଇନାଲ୍ ହେଲା ତାହେଲେ ଆମେ କରିଦେଉଛୁ ଫାଇନାନ୍ସ, ହେଲେ ଯାହା ବେଶୀ ନାହିଁ ଦେବାକୁ ପଡ଼ିବ, ହଁ 2000 ମାତ୍ର ଆସିବ ଟ୍ରାନ୍ସଫର, ଅଧିକ ପଇସା ନୁହେଁ, କିନ୍ତୁ ଫାଇନାନ୍ସ ହେଲେ ଏଇଟା HP ଆଡ଼ିସନ ହେଲେ ଏଇଟା ଟିକେ ଅଧିକ ପଇସା ଖର୍ଚ୍ଚ ହୁଏ, ତ ଫାଇନାନ୍ସ ହେଲେ ଆମେ ଫାଇନାନ୍ସ କଲେ ଆପଣ ଯାହା ହେଲେ ପଡ଼ିବ, ସେଇଟା ପଚାରି ଦିଅନ୍ତୁ ଯେ ଭାଇ ସବୁ ଜିନିଷ କେତେ ଟଙ୍କା କ'ଣ ପଡ଼ିବ, ମୋତେ ହିସାବ କରି ଟୋଟାଲ୍ କୁହନ୍ତୁ, ସେଇ ହିସାବରେ ଆପଣ ଆଗକୁ ବଢ଼ିବେ ନହେଲେ ଅଲଗା ଗାଡ଼ି ଉପରକୁ ବି ଯିବେ। ଆଉ ଏଠି ଥିଲା ଅଲ୍ଟୋ 800, 16 କେତେ ଚାଲିଥିଲା ଏଇଟା ଭାଇ? ଏଇଟା ସେଇ 2800 ଭଳିଆ ଚାଲିଛି, ଫାଷ୍ଟ ଓନର, ହଁ ଫାଷ୍ଟ ଓନର, 260,000 ଅଛି, ତାପରେ ନେଗୋସିଏସନ୍ ହେଇଯିବ। ଏଇଟା କେତେ ଟଙ୍କା ଡିପ୍ରେ ହବ ଭାଇ? 50,000-60,000 ଟଙ୍କା ଦେଲେ 50,000-60,000 ହେଇଯିବ, 5 ବର୍ଷ ପାଇଁ ହେଇପାରିବ? ହଁ 5 ବର୍ଷ ପାଇଁ ହବ, ତଥାପି 1.5 ଲକ୍ଷ ଟଙ୍କା ଖଣ୍ଡେ ଇଏମ୍ଆଇ ଦେଲେ କେତେ ଆସିବ? 3-4 ହଜାର ଟଙ୍କା ଆସିବ, କେତେ ରହିଲା? ହଁ ସେଇଠି ଆଉ ବ୍ଲୁ କଲର୍ ବି 800 ଅଛି। ଆଉ ଅମିତ ଭାଇ ଆପଣ ଗୋଟେ କଥା କହୁଛନ୍ତି, ଆପଣ ଯଦି ନର୍ମାଲ୍ଟା ଭଲ ଲାଗେ ନା ଗ୍ରିଲ୍ଟା ଭଲ ଲାଗେ ଗାଡ଼ି ଯଦି କହିବା? ଆପଣ ଅନେଷ୍ଟଲି କହିବା ବୋଲେ ଏଇଟା ନର୍ମାଲ୍, ଏଇଟା ଭଲ ଲାଗୁଛି, ଏଇଟା ମାନୁଛି, ଏଇଟା ଆମର ଯଦି କହିବା ବେଳେ ବେଳେ ଚିପ୍ ବି ଦେଖାଯାଏ, ଜବରଦସ୍ତ ଲକ୍ଷ୍ୟ ଚିପ୍ ବି ଦେଖାଯାଏ ଏଇ ଜିନିଷଟା, ଜିନିଷଟା ଯଦି ଭଲସେ ଲାଗିବ, ଭଲ ଜିନିଷ ଲାଗିବ, ଭଲ ଲାଗିବ, ଏଇଟା ବେଳେ ବେଳେ ଚିପ୍ ବି ଲାଗେ। ଆଉ ଆପଣ ଦେଖନ୍ତୁ, ଆପଣ ଯଦି ପସନ୍ଦ ହେଉଛି ଆପଣ ନେଇ ପଛରେ ଚେଞ୍ଜ ବି କରିପାରିବେ, ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା କେଉଁଟା ଗାଡ଼ି ଅଛି? ଏଇଟା 2018 ମସିହା ଗାଡ଼ି ଅଛି, ଏଇଟା ଭଦ୍ରକ ରେଜିଷ୍ଟ୍ରେସନ ଅଛି, ଭଦ୍ରକ, ଆଉ ଏଇଟା ଫାଷ୍ଟ ଓନର, ହଁ ଫାଷ୍ଟ ଓନର, ଏଇଟା 48,000 ବେଳେ କିଲୋମିଟର ଚାଲିଛି ଗାଡ଼ି, 48,000, ହଁ ଗାଡ଼ି ଫାଷ୍ଟ, ଗାଡ଼ି କିନ୍ତୁ ଆମର କହିବେ ଏ ଗାଡ଼ି ଅଧିକ ନୂଆ ଦେଖାଯାଉଛି, ହଁ ଏଇଟା କଲର୍ଟା ମେନ୍ ଟିକେ ଏମିତି ଦେଖାଉଛି, କିନ୍ତୁ ନହେଲେ ଏଇଟା 18 ଗାଡ଼ି ଅଛି, ଏଇଟା 16 ଗାଡ଼ି ଅଛି। ଆଉ କେତେ କେତେ ଚାଲିଥିଲା ଏଇଟା? ସେଇ 39,000 କି 40,000 ଏମିତି ସେ ଭିତରେ ଚାଲିଛି ଗାଡ଼ି। ଆଉ ଫାଷ୍ଟ ଓନର ବି, ଫାଷ୍ଟ ଓନର, ଟାୟାର ଦେଖୁଛନ୍ତୁ 4 ନୂଆ ଟାୟାର ପୁରା ଗାଡ଼ି, ଗାଡ଼ି ବହୁତ ବଢ଼ିଆ ଅଛି, ଗାଡ଼ି ଚଲାଇବା ପାଇଁ ବହୁତ କମ୍ଫର୍ଟେବୁଲ, ମାଇଲେଜ୍ ବି ଭଲ, ସବୁ ଭଲ। ମେନ୍ କଥା ଯେଉଁ କହିବା, ଯେଉଁ କଣ୍ଡିସନ ଉପରେ ଆପଣ ଜାଣିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ ଭାଇ, ଯେଉଁ ଲୋକେସନ ଫାଷ୍ଟରୁ କହିଛନ୍ତି, ନହେଲେ ନମ୍ବର ବି ଯେଉଁ ଆସୁଛି ଆପଣ କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆରାମସେ, ଆଉ ତାଙ୍କ ପିଲା ବି ଯିବେ। କେତେ କିଲୋମିଟର ତ ସେଇ ଦିଏ ଟେଷ୍ଟ ଡ୍ରାଇଭିଂ? ଆମେ ଯାହା ବି ହେଲେ 2 କିଲୋମିଟର ଭଳିଆ ଟେଷ୍ଟ ଡ୍ରାଇଭ୍ ଦେଉଛୁ, କାରଣ ଏମିତି ଯାଇକି ଏପଟେ ଗୋଟେ ପାଣ୍ଡରା ବୁଲେଇ ଗଲା ମିନିମମ୍ 2 କିଲୋମିଟର। ଆଉ ଏଇଟା କେତେ ଟଙ୍କା ଅଛି? ଏଇଟା ସେଇ 285 ଭଳିଆ ରେଟ୍ ଅଛି, 18 ମାତ୍ର କହିବ, କେତେ 25,000 ଟଙ୍କା ପାଖେ ଡିଫରେନ୍ସ। ଆଉ ଏ ଗାଡ଼ି ଆମର କେତେ ଟଙ୍କା ଡିପ୍ରେ ହବ ଭାଇ? ସେ ସେମ୍ ଆସିବ, ଏଇଟା ବି ସେଇ 60-70,000 ଟଙ୍କା ଦେଲେ ବି ହେଇଯିବ, 60-70,000 ଯଦି ହେଲେ ହେଇଯିବ, ଆପଣ ତାହେଲେ 5 ବର୍ଷ ଆରାମସେ ହେଇଯିବ, ସେଇଟା ହେଉଛି ମାନେ ଅବଭିଅସ୍ଲି ଏଇଟା ଇଜିଲି ରିଫାଇନାନ୍ସ ହେଇଯିବ, ଆରାମସେ ହେଇଯିବ। ଇନ୍ସୁରାନ୍ସ କେମିତି କରୁଛୁ? ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି ଗାଡ଼ିରେ, 5-6,000 ଟଙ୍କା। ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ସବୁବେଳେ ମୋତେ ଲାଗେ, ଯେତେବେଳେ ଆମର କହିବା ଏମିତି କେବେ ଇନ୍ସିଡେଣ୍ଟ ହେଇଛି, ଟେଷ୍ଟ ଡ୍ରାଇଭ୍ ପାଇଁ ନେଇଛନ୍ତି ଗାଡ଼ି, ଆକ୍ସିଡେଣ୍ଟ ହେଇଛି ବହୁତ ଥର, ସେ ଟାଇମ୍ ସେଇ କ୍ଷେତ୍ରରେ କ'ଣ ହୁଏ? ଖାସ କରି ଅଟୋମେଟିକ୍ ଗାଡ଼ିରେ ବେଶୀ ହୁଏ ଏଗୁଡ଼ା, ଅଟୋମେଟିକ୍, ହଁ କାରଣ କଷ୍ଟମର ପ୍ରାୟ ଆସନ୍ତି ଅଟୋମେଟିକ୍ ଗାଡ଼ି ଦେଖିବା ପାଇଁ, ଯେଉଁଟାକି ସେ ଚଲେଇ ପାରୁନଥିବେ, ମାନୁଆଲ ସେମାନେ ମାନୁଆଲ ଚଲାଉଥିବେ, ସେଇମାନେ ହିଁ ବେଶୀ ସେଇ ମାନେ କରିଛନ୍ତି, ନହେଲେ କିନ୍ତୁ ମାନୁଆଲ ଗାଡ଼ି ବହୁତ କମ୍ ହେଇଛି କି ବ୍ୟାଗିଅର ମାନୁଆଲ। ସେ ଟାଇମ୍ରେ କ'ଣ ହୁଏ ଯଦି ଗାଡ଼ିର ଯାହା ହେଇଥିବ ସେ ଗାଡ଼ି ନେଇକି ସିଧା ଗୋଟେ ତ ବାଡ଼ିଲେ ନେଇକି ପୁରା ସେ ପାଚିରେ ଆମର,
ସେ ପୁରା ସେ ୱାଗନଟାକୁ ପୁରା ବାଡ଼େଇଲେ ସେଠି ପାଚେରେ ଅଟୋମେଟିକଟା ତାପରେ ସିଏ ତାକୁ ପେମେଣ୍ଟ କଲେ ଯାହା ଯାହା ଖର୍ଚ୍ଚ ହେଲା ସାଙ୍ଗେ ସାଙ୍ଗେ ଗ୍ୟାରେଜରେ ଯାଇକି ତାକୁ ପେମେଣ୍ଟ କରିଛନ୍ତି ଭଲ ଏଠି ହେଲା ବୋଲିକା ମାନେ ଅଳ୍ପ ରାସ୍ତାରେ ହେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା ତାର ଆଉ ଜଣେ ସେମିତି ଗୋଟେ ଆସିଥିଲେ ଗୋଟେ ଭର୍ଣ୍ଣା ଦେଖିବା ପାଇଁ ସେ ସେମିତି ବ୍ୟାକ୍ କଲାବେଳକୁ ପୁରା ବାଡ଼େଇଲେ ସେଠି ସେ ବି ହାଲକା ଚଲେଇବା ଲୋକ ମାନେ ଠିକ୍ ସେ ଜାଣିନାହାନ୍ତି ଏମିତି କେତେଟା ଇନ୍ସିଡେଣ୍ଟ ହେଇଛି ହେଇଛି ହଁ ହେଇଛି ହେଇଛି ଏଟା ତ ଭିଏକ୍ସ ହେଇଥାଉ ହଁ ଏଟା ଭିଏକ୍ସ କୋଇର ସେଇଟା ଏଟା ତେର ଲାଷ୍ଟ ଗାଡ଼ିଟା ଅଛି ତେର ଲାଷ୍ଟ ହଁ ଆଉ ମୁଁ ଗୋଟେ ଦେଖିବାକୁ ଚାହିଁ ଟିଆ ମୋଟର୍ସରେ ଆଉ ସ୍ୱସ୍ତି ମୋଟର୍ସରେ ମାରୁଚି ସୁଜିକିର କହିବା 3-4 ଲକ୍ଷ ଟଙ୍କା ଭିତରେ ପ୍ରାୟ ଗାଡ଼ି ସବୁ ଥାଏ ଆପଣ ଡିମାଣ୍ଡକୁ ଦେଖି ଆପଣ ଯେତିକି ଟଙ୍କାରେ ଖୋଜନ୍ତି ଗାଡ଼ି ଆଉ ଯେମିତି ଆପଣ ନେଇପାରିବେ ଗୋଟେ ପକେଟ୍କୁ ଶୁଆଇଲା ଭଳିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ପ୍ରାୟ ସମୟ ମୁଁ ଦେଖିଛି ମିଳିଯିବ ଆଉ ଏ ଗାଡ଼ି କେତେ କେମିତି କ'ଣ ଅଛି ଏଇଟା ଏଇଟା ଭିଏକ୍ସଆଇ ଅଛି ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି କେଉଁ ଇୟର୍ ଥିଲା ଏଇଟା ଏଇଟା 13 ଲାଷ୍ଟ ଗାଡ଼ି ଅଛି 2013 ଲାଷ୍ଟ ଜଣାପଡ଼ୁନି ଟୋଟାଲି ବହୁତ ବଢ଼ିଆ ଅଛି କଣ୍ଡିସନ ବହୁତ ବଢ଼ିଆ ଅଛି ଆପଣ ଦେଖିପାରୁଥିବେ ଗାଡ଼ି କେଉଁଠି ବି ମାନେ ଦାଗ ବି ନାହିଁ ସ୍ପଟ ଗୋଲ୍ଡେନ୍ କଲର୍ କ'ଣ ଆସୁଥିଲା ଭାଇ ସେତେବେଳେ ଆସୁଥିଲା ଏବେ ଆସୁନି ସେ ଟାଇମ୍ରେ କିନ୍ତୁ ଆସୁଥିଲା ଏଇ କଲର୍ ଗାଡ଼ି ବଢ଼ିଆ ମେଣ୍ଟେନ୍ ହେଇକି ଅଛି ପୁରା ମେଣ୍ଟେନ୍ ନେଇକି ବଡି ବାହାର ପର୍ଯ୍ୟନ୍ତ ଦେଖନ୍ତୁ ମେଣ୍ଟେନ୍ ଆପଣ ଜାଣିପାରିବେନି 13 ଗାଡ଼ି ଆପଣ ଲାଗିବ 16-17 ଗାଡ଼ି 16-17 ଗାଡ଼ି ବୋଲି ଆଉ ଗାଡି କେତେ ଚାଲି ଯାଇଛି ଚାଲିଛି 40,000 ଭଳିଆ ଚାଲିଛି ଲୋକଙ୍କ ଭାଇ ଆମକୁ ବାରମ୍ବାର କହୁଛନ୍ତି ଆପଣ ଏତେ ମିଛ କଥା କାହିଁକି କହୁଛନ୍ତି ଗାଡି କ'ଣ ସେତିକି ଚାଲିଛି ଆପଣ ଦେଖନ୍ତୁ ଗୋଟେ ଜିନିଷ ଆପଣ ଯଦି ଚାହିଁବେ ବି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ ସେଇ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରୁଛି ଯେଉଁ ମାନେ ଆପଣ କଷ୍ଟମର ସେଇଟା ସବୁବେଳେ ମୋତେ ବି ମୁଁ ଦେଖେ ଆପଣଙ୍କ ଇଏ ଗୁଡ଼ା କମେଣ୍ଟ ଗୁଡ଼ା ଲୋକ କହିଛନ୍ତି ହଁ ସବୁ ଗାଡ଼ି 40,000 ଚାଲିଛି ସେଇଟା ମାନେ ଆମେ କହିଦେଉଛୁ ଆମ କଥାରେ ଆପଣ ଭାଷଣ ଜାଣନ୍ତୁନି ଆପଣ ନିଜେ ଆସନ୍ତୁ ଗାଡ଼ି ଚଲାନ୍ତୁ ସର୍ଭିସ ହିଷ୍ଟ୍ରି ଚେକ୍ କରନ୍ତୁ ତାପରେ ଗାଡ଼ି ନିଅନ୍ତୁ ଆମେ ଏକଥା ବି କହୁଛୁ ଯେ ଆପଣ ସର୍ଭିସ ହିଷ୍ଟ୍ରି ବି ଚେକ୍ କରନ୍ତୁ ଆଉ ଗୋଟେ କଥା ହେଉଛି ଏଇ ଗାଡ଼ିରେ ଆପଣ ଯଦି ସର୍ଭିସ ହିଷ୍ଟ୍ରି ଚେକ୍ କରିବେ ଆପଣଙ୍କୁ ହୁଏତ ଜେନୁଇନ୍ ମିଳିପାରେ କିନ୍ତୁ ଡିଜାୟାର ଗାଡ଼ି କି ବୋଲେରୋ ଗାଡ଼ି ସେଗୁଡ଼ା ଟିକେ ଆକ୍ଚୁଆଲି ସର୍ଭିସ ଟି ଚେକ୍ କଲେ ଜାଣିପାରିବେନି କାହିଁକିନା ଡିଜାୟାର ଭିଡ଼ିଏ ମଡେଲ ତ ଆପଣ ଜାଣିପାରିବେନି କେବେ ବି କାରଣ ସେ ବହୁତ କମ୍ ସର୍ଭିସ ହୁଏ ସୋରୁମ୍ରେ ବାହାରେ ବେଶୀ ସର୍ଭିସିଂ ହୁଏ ଆକ୍ଚୁଆଲି କହିବାକୁ ଗଲେ କମର୍ସିଆଲ ବେଶୀ ଚାଲେ ବାସ୍ ଆଉ ଏ ଗାଡ଼ିଟା ଆପଣ କେତେ ଟଙ୍କା ଆସିବ 295 ଅଛି ତାପରେ ନେଗୋସିଏସନ କରିକି ଦେବୁ 2,95,000 ଫାଷ୍ଟ ଓନର ଫାଷ୍ଟ ଓନର 40,000 40 ଗାଡ଼ି ବି ଏକ୍ସିଲେଣ୍ଟ କଣ୍ଡିସନ ଅଛି ଆଉ ଆମର କହିବା ନେଗୋସିଏସନରେ ଭାଇ କେତେ ଟଙ୍କା ହେଇଯିବ କ୍ୟାସ୍ରେ ଯଦି ଦେବ ଦେବେ ଏଇଟା 280 ଦିଅନ୍ତୁ ଦେଇଦେବି 2,80,000 ଫାଇନାନ୍ସ ହବ କ୍ୟାସ୍ ହଁ ଫାଇନାନ୍ସ ହବ 2 ବର୍ଷ ପାଇଁ ହବ କେତେ ଟଙ୍କା ଡିପ୍ଲେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ କିନ୍ତୁ 2 ବର୍ଷ ପାଇଁ ହବ ମାତ୍ର ଯେହେତୁ 13 ଗାଡ଼ି ହଁ 2 ବର୍ଷ ପାଇଁ ହବ ତଥାପି କେତେ ଟଙ୍କା ମାନେ 1.5 ଲକ୍ଷ ଟଙ୍କା ଦେଇଦେଲେ ଇଏ ମାଇ କେତେ ହଁ ହେଇପାରିବ 1.5 ଲକ୍ଷ ଟଙ୍କା ଦେଇଦେଲେ ଇଏ ମାଇ 10,000 ଭଳିଆ ଆସିଯିବ 10,000 ଯେହେତୁ ଗାଡ଼ି ଆମର ଫାଇନାନ୍ସ ଫଣ୍ଡିଂ କମ୍ ହବ ଆପଣଙ୍କୁ ଇଏମ୍ଆଇ ଟିକେ ଅଧିକ ପଡ଼ିବ ଇଏମ୍ଆଇ ଟା ଅଧିକ ଆସିବ ଆପଣ ଆମର କହିବା ଯେଉଁ ବହୁତ ଲୋକ କ'ଣ କରନ୍ତି ନା ୟୁନିଭର୍ସିଟି ଆସିସାରିଲା ପରେ ବି ସେଇଟା ଟ୍ରାନ୍ସଫର୍ ହାଇପୋଥିକେସନ୍ଟା ଟ୍ରାନ୍ସଫର୍ କରିନଥାନ୍ତି ଏଚ୍ପିଟା ତା ଉପରେ କ'ଣ କହିବେ ସେଇଟା କାହିଁକି ଟ୍ରାନ୍ସଫର୍ କରିନଥାନ୍ତି ନା ବହୁତ ଲୋକ ଅଛନ୍ତି ଗାଡ଼ି ବିକିବା ପାଇଁ ରଖିଦେଇଥାନ୍ତି ତ ଏଚ୍ପି କ୍ୟାନ୍ସଲ୍ କରି ସେଇଟା 15 ଦିନ ସମୟ ଲାଗିଯାଏ ପୁଣି ଆଉ ଗୋଟେ ନୂଆ ମାନେ ଆର୍ ସି ଆପଣଙ୍କ ଘରେ ପହଞ୍ଚିବା ପାଇଁ ଲୋକ କ'ଣ କରନ୍ତି ଯେତେବେଳେ ଗାଡ଼ିଟା ବିକନ୍ତି ଏକାଥରେ ଆମକୁ NOC ସବୁ ଧରେଇ ଦିଅନ୍ତି ଆମେ ଯାହାକୁ ବିକିବୁ ଏକାଥରେ ଟ୍ରାନ୍ସଫର୍ ପାଇଁ ସେ ଲୋକର ଆଧାର କାର୍ଡ଼ ୟାଙ୍କର ଏସ୍ପି ଆଡ଼ିସନ୍ ସବୁ ଜିନିଷ ଏକାଥରେ ରିପୋର୍ଟ କ୍ୟାନ୍ସଲ୍ କରିବି ଏକାଥରେ ଏସ୍ପି କ୍ୟାନ୍ସଲ୍ ହେବ ଲୋକ ନାଁକୁ ଟ୍ରାନ୍ସଫର୍ ହେବ ଆଉ ଗୋଟେ କଥା ଆପଣ ଭାଇ ଯେଉଁ କୁହନ୍ତୁ ସେ ଗାଡ଼ି ରଖୁଛନ୍ତି ଏଚ୍ପିଟା ଟ୍ରାନ୍ସଫର୍ କରିଦେବା ଭଲ ନା ନାହିଁ ଏକା କଥା ଆପଣ ଯଦି ଗାଡ଼ି ରଖୁଛନ୍ତି ମାନେ ଧରନ୍ତୁ ମୋ ଗାଡ଼ି ଏଇଟା ସପୋଜ୍ ମୁଁ ଲୋନ୍ ଅଛି ତ ଲୋନ୍ ସରିଯାଇଛି ଆଉ ମୁଁ ଯେତେବେଳେ ବିକିବି ତାକୁ NOC ଦରକାର ନା ଯେତେବେଳେ ବିକିଲେ ବି ବିକୁନାହାନ୍ତି ଯେଉଁମାନେ ରଖୁଛନ୍ତି ପୁରା ଗାଡ଼ି ଘର ପାଇଁ ଅଛି ପୁରା 5-6 ତାହେଲେ ବେଟର ତ ନେଇ ଆସିକି କାହିଁ ବେକାର ଏଚ୍ପିରେ ଦେଖେଇବ ଗୋଟେ ଜିନିଷ ସେଇଟା କ୍ୟାନ୍ସଲ୍ କରିକି ରଖିଦେବାଟା ବେଟର ସେଥିପାଇଁ ଆପଣଙ୍କୁ କହୁଛି ଏଚ୍ପି ହଉ ଇନ୍ସୁରାନ୍ସଟା ଆପଣ ଯେମିତି ହେଲେ ଯେମିତି ସ୍କିପ୍ ନ କରନ୍ତୁ ଇନ୍ସୁରାନ୍ସଟା ମେନ୍ ବାସ୍ ମୁଁ ଆଉ ଗୋଟେ ବି କଥା କହୁଛି ଗାଡ଼ି କିଣି ସାରିଲା ପରେ ନିଜ ନାଁକୁ ଇନ୍ସୁରାନ୍ସରେ ଟ୍ରାନ୍ସଫର୍ କରନ୍ତୁ ମନେ କରିକି ଆପଣ ନିଜ ନାଁକୁ ଆପଣଙ୍କ ଇନ୍ସୁରାନ୍ସ ନିଜ ନାଁକୁ ଟ୍ରାନ୍ସଫର୍ କରନ୍ତୁ କାରଣ ବାଇଚାନ୍ସ ଏଇଠୁ ଆମର ସେପଟେ ସ୍ୱସ୍ତି ମୋଟର ଜଣେ ଗାଡ଼ି ନେଇକି ଯାଇଥିଲେ ବୋଧେ ଆପଣଙ୍କ ଭିଡ଼ିଓ ବି ଥିବ ଗୋଟେ ରେଡ୍ କଲର୍ i20 ଥିଲା ସେପଟେ ସେପଟେ ମୁଁ ମାନେ ଓନରସିପ୍ ଟ୍ରାନ୍ସଫର୍ ପରେ ସେ ଇନ୍ସୁରାନ୍ସ ଟ୍ରାନ୍ସଫର୍ କରିନାହାନ୍ତି ମାସେ ପରେ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା ତାଙ୍କ ପୁଅ 2ଟା ମାନେ ସ୍ପଟ୍ ଡେଥ୍ ହେଇଗଲା ସେଥିରେ କିନ୍ତୁ ଗାଡ଼ିରେ ସେ ଗୋଟେ ଟଙ୍କା ହି ପାଇଲେନି ଥାର୍ଡ଼ ପାର୍ଟି ବି କିଛି ବି ପାଇଲେନି କାରଣ ଇନ୍ସୁରାନ୍ସ ଟ୍ରାନ୍ସଫର୍ ହେଇନି ଯେହେତୁ ପୂର୍ବ ଓନର ନାଁରେ ଗାଡ଼ି ଅଛି ସେଥିପାଇଁ କିଛି ଆମେ ବି ତାଙ୍କୁ କିଛି ହେଲ୍ପ ବି କରିପାରିଲୁନୁ ଇନ୍ସୁରାନ୍ସଟା କରେଇ ଦିଅନ୍ତୁ
ଇନ୍ସୁରାନ୍ସଟା ଆପଣଙ୍କ ନାଁରେ କରେଇ ଦେଉଛନ୍ତି, ଗାଡ଼ି ଯଦି ନାହିଁ ବି ଇନ୍ସୁରାନ୍ସ ଆପଣଙ୍କୁ ଏଇଠୁ ମିଳିବ। ଆଉ ବେଷ୍ଟ ଜିନିଷ ଆପଣ ଫାଷ୍ଟ ପାର୍ଟି ହିଁ କରେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେହେତୁ ଆପଣ 15-20 ହଜାର ଟଙ୍କା ଜିନିଷଟା ଆପଣ ଗୋଟେ 3-4 ଲକ୍ଷ କି 5-6 ଲକ୍ଷ ଟଙ୍କା ଜିନିଷଟାକୁ ସପୋର୍ଟ ଦେଲା, ସପୋର୍ଟ ଦେଲା ଆଟଲିଷ୍ଟ। ଆଉ ବ୍ଲାକ୍ କଲର୍ ଏଠି ଡଷ୍ଟର ବି ଅଛି, ଏଇଟା ଡଷ୍ଟର ଆଡ଼ଭେଞ୍ଚର ମଡ଼େଲ ଅଛି। ଏଇଟା 2014 ଲାଷ୍ଟ। ଡିଫରେନ୍ସ କ'ଣ ଭାଇ? ଆଡ଼ଭେଞ୍ଚର ଏଥିରେ ଆପଣଙ୍କ ଆଲୁହିଲ୍ ମିଳିଯିବ, ଅଲଗା ମାନେ ଡିଜାଇନ୍ର ମିଳିବ, ଆଲୁହିଲ୍ ମିଳିଯିବ, ଭିତରେ ଟଚ୍ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ଟେ ମିଳିଯିବ, ଆଜ୍ଞା ଆପଣ ପଛରେ ବ୍ୟାକ୍ ସ୍ପଏଲର୍ ମିଳିଯିବ, ଏସି ମିଳିଯିବ, ଆପଣ ବହୁତ ଜିନିଷ ଏଥିରେ ଆଡ଼ଭେଞ୍ଚର ଆପଣ ପାଇଯିବେ। ଡିଜେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି, ବ୍ଲାକ୍ କଲର୍ରେ ପୁରା ଅଛି। ହଁ, ତ ଏଠି ବ୍ଲାକ୍ କଲର୍ ଆଡ଼ଭେଞ୍ଚର ମଡ଼େଲ ଗୋଟେ ଅଛି, ରେନଲ୍ଡ ଡଷ୍ଟର ଡିଜେଲ, ଚଉଦର ଲାଷ୍ଟର ଗାଡ଼ିଟା। କେତେ ଚାଲିଛି ଭାଇ ଗାଡ଼ି? 60 ହଜାର ନାଇଁ, 55 ଭଳିଆ ଚାଲିଛି ଗାଡ଼ି, 55 ହଜାର। ଆର ଡିମାଣ୍ଡ କେମିତି ରହୁଛି? କାରଣ ଆମେ ଡଷ୍ଟର ବହୁତ ଡିମାଣ୍ଡ, କାରଣ ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ିରେ ବହୁତ ବଢ଼ିଆ ମାଇଲେଜ୍ ଆପଣ ପାଇବେ, 17-18 ଭଳିଆ ମାଇଲେଜ୍ ଦେବ ଆପଣଙ୍କ ଡିଜେଲରେ। ତାପରେ ଗୋଟେ ଏସ୍ୟୁଭି ଗାଡ଼ି କହିବାକୁ ଗଲେ ଏଇଟା ଆପଣଙ୍କର, ଏଇଟା 110 ନା 85 ଅଛି? ଏଇଟା 85 ଅଛି। ଗାଡ଼ି ଆପଣଙ୍କ ପାୱାର ସହ ପର୍ଫମାନ୍ସ, ଗାଡ଼ି ୱେଟ୍, ଆଉ ଆପଣଙ୍କୁ ଯେମିତି ଫିଲ୍ଟା ଆପଣଙ୍କୁ ଯେମିତି ଲାଗିବା କଥା, ଗୋଟେ ଯେମିତି ଏ ଗାଡ଼ି ଗୋଟେ ହେଇଛି ସବୁଠିକି ଯାଇପାରିବେ, ସବୁଠିକି ଆପଣ ଟେନସନ୍ ନାହିଁ ଯେ ସେ ଜାଗାକୁ ନେଇପାରିବି କି ଏ ଜାଗାକୁ ନେଇପାରିବି, ଅଲଗା ଗାଡ଼ି ତ କିଛି ଜିନିଷ ନାହିଁ। ଆପଣ ଫର୍ମାଲି ବି ଚଲେଇ ପାରିବେ, ମାନେ କହିବାକୁ ଗଲେ ଅଫିସିଆଲି ବି ଚଲେଇ ପାରିବେ, ଫର୍ମାଲି ବି ଚଲେଇ ପାରିବେ। ଆଡ଼ଭେଞ୍ଚର ପାଇଁ ଯେମିତି ନାଁ ବି ଅଛି, ଆଡ଼ଭେଞ୍ଚର, ଆଡ଼ଭେଞ୍ଚର ଆପଣ ନେଇକି ଆଡ଼ଭେଞ୍ଚର ବି କରିପାରିବେ ଏ ଗାଡ଼ି ଦେହରେ। ଆଉ ଲେହ ଲଦାଖ କଥା ଛାଡ଼ନ୍ତୁ, ସବୁଠିକି ନେଇଯାଇପାରିବେ, ସବୁଠି ଅସୁବିଧା ନାହିଁ, କେବଳ ଆପଣଙ୍କର ଦରକାର ପେସେନ୍ସ ନେଇକି ଯିବା ପାଇଁ। କେତେ ଟଙ୍କା ଭାଇ ଅଛି ଏଇଟା? ଏଇଟା ରେଟ୍ ରଖିଛୁ ଆମେ ସେଇ 4,80,000 ଭଳିଆ ରେଟ୍ ଅଛି, ଟିକେ ନେଗୋସିଏସନ୍ କରିକି ଦେବୁ। ଆଉ କେତେ ଗଡ଼ି ଯାଇଛି ଗାଡ଼ି? 14 ଗାଡ଼ି ଥିଲା, 54,000 ଭଳିଆ ଚାଲିଛି ଗାଡ଼ି, 54,000 ଭଳିଆ। ଆଧିରେ କହିବେ ଡିଜେଲ ଇଞ୍ଜିନ ନା ଲୋକ ଟିକେ ସର୍ଭିସିଂ କରିବାକୁ ଡରନ୍ତି, କାହିଁକି ୟାର ସର୍ଭିସିଂ ବହୁତ ଶସ୍ତା ଆପଣଙ୍କର ଶୋରୁମ୍ରେ, ରେନଲ୍ଡରେ ଆପଣ ବୁଝନ୍ତୁ ବେଶୀ ମାନେ ବେଶୀ ରେଟ୍ ନୁହେଁ ସର୍ଭିସିଂ ରେଟ୍, କଷ୍ଟ ବହୁତ ଭଲ ରେନଲ୍ଡର। ଆଉ ଏଠି ଆପଣ ଥିଲା ଡଷ୍ଟର ଆଡ଼ଭେଞ୍ଚର 4,80,000, ତାପରେ ନେଗୋସିଏସନ, ନେଗୋସିଏସନ କେତେ ଟଙ୍କା ଡିପିରେ ହେଇଯିବ ଭାଇ? ହଁ, 1-1.5 ଲକ୍ଷ ଡିପି ଦେଲେ ବି ହେଇଯିବ, 1.5 ଲକ୍ଷ। ହଁ, 5 ବର୍ଷ, 4 ବର୍ଷ ପାଇଁ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ହଁ, 14 ଗାଡ଼ି 5 ବର୍ଷ ହେଇଯିବ, ହେଇଯିବ। କେତେ ଇଏମ୍ଆଇ ସେଇଟା ଥାଏ? ଇଏମ୍ଆଇ ଆପଣ ଦିଅନ୍ତୁ 1.5 ଲକ୍ଷ ଦେଇ ଦେଉଛନ୍ତି, ଆଉ କେତେ ରହିଲା 3 ଲକ୍ଷ ଭଳିଆ ହେଲେ ସେ ଆପଣଙ୍କୁ 5-7,000 ଟଙ୍କା। ଏଇଟା ଗୋଟେ ଆଭରେଜ ପାଇଁ କହୁଛି, ତା ମାନେ ନୁହଁ ସେତିକି ଟଙ୍କା ହବ, ସେଇଟା ଆଭରେଜ ପାଇଁ କହୁଛି। ମିନି ଆପଣ ଆହୁରି କମିପାରେ, କେତେବେଳେ ଆପଣ ଯଦି ଆହୁରି କମ୍ ଡିପ୍ରେ ହେଇଗଲା, ଫଣ୍ଡିଂ ହେଇଗଲା, ଆହୁରି ବି କମିପାରେ ନହେଲେ ବଢି ବି ପାରେ, ଏଇଟା ନଲେଜ ପାଇଁ କହୁଛି। ଆଉ ଡଷ୍ଟର ଥିଲା ଆଡ଼ଭେଞ୍ଚର 4,80,000 110 PS ଆମର ରହୁଛି ଆଡ଼ଭେଞ୍ଚର ମଡ଼େଲ ଡିଜେଲ। ଏଠି ଆଉ ଗୋଟେ ଆମର ବୋଲେରୋ ଅଛି, 7-ସିଟର ହ୍ୱାଇଟ୍ କଲର୍ର ଗାଡ଼ି ଦେଖା ଅଛି, ପୁରା ହ୍ୱାଇଟ୍ କଲର୍ ଗାଡ଼ି। ଏଇଟା ପ୍ରାଇଭେଟ୍ ଅଛି ନା ଟ୍ୟାକ୍ସି ଅଛି? ଟ୍ୟାକ୍ସି ନମ୍ବର ଅଛି, କଷ୍ଟମର ଚାହିଁଲେ ଆମେ ପ୍ରାଇଭେଟ୍ କରିକି ଦେଇଦେବୁ। ଏଇଟା କ'ଣ ଅଛି? ଏଇଟା 2018ର ଅଛି, ଏଇଟା ବୋଲେରୋ SLX ମଡ଼େଲ ଅଛି, ମିଡିଲ୍ ଭେରିଏଣ୍ଟ ଅଛି। ହଁ, SLX-ଟା ଏଇଟା M2DI ଇଞ୍ଜିନ୍? ନା ନା, MOK ଇଞ୍ଜିନ୍, MOK ଇଞ୍ଜିନ୍, ଏଇଟା ପାୱାର ପ୍ଲସ୍ ଅଛି, ପାୱାର ପ୍ଲସ୍ MOK ଇଞ୍ଜିନ୍ ସାର୍ ଆପଣ ମିଳିବ। MOK ଇଞ୍ଜିନ୍ 7-ସିଟର ବହୁତ ଲୋକ ଖୋଜନ୍ତି, କାରଣ ମୁଁ ବି ଜଣଙ୍କଠୁ ଶୁଣିଲି, 2-4 ଜଣ ଡ୍ରାଇଭର ଯେଉଁମାନେ କିଣିବାକୁ ଆସିଥିଲେ ସେମାନେ କହିଲେ ଆମକୁ ଏଇ ଗାଡ଼ି ପସନ୍ଦ, ଆ ଗାଡ଼ି ଯେମିତି ପାୱାର ଯେମିତି ନର୍ମାଲ ବୋଲେରୋ ସେମିତି ଭଲ ଲାଗେନି ଚଲେଇବା ପାଇଁ। ଏଇଟା ପାୱାର ପ୍ଲସ୍ ଇଞ୍ଜିନ୍ ଅଛି ଆପଣଙ୍କର। ଆଉ ଏ ଗାଡ଼ି କେତେ ଚାଲିଯାଇଛି? ଜେନୁଇନ୍ ଚାଲିଛି 46,000 କିଲୋମିଟର। କେଉଁ ଇୟର ଥିଲା ଏଇଟା? ଏଇଟା 2018ର ଗାଡ଼ି, 18 ମାତ୍ର 46,000 କମର୍ସିଆଲ ବି 46,000 କମର୍ସିଆଲ ହେଉଛି, ମାନେ ଏଇଟା ଯେଉଁ ଜାଗାରେ ସେ ଲଗେଇଥିଲେ ସେଇଠି ମାନେ ସେଇଟା ଟୋଟାଲି ଚାଲିନି କହିବାକୁ ଗଲେ, ସେ ହିସାବରେ ସେ ଗାଡ଼ି ବାହାର କରିକି ଆମକୁ ଦେଇଦେଲେ ଫାଷ୍ଟ ଓନର୍। ଚକା କେତେ ଗଡ଼ିବ ତଥାପି? ଟାୟାର ସବୁ ତ ଭଲ ଅଛି, ଆପଣଙ୍କ ଆହୁରି 20,000 ଗାଡ଼ି ଚାଲିବ ଯେତିକି ଟାୟାର ଅଛି। ଆଉ ଆପଣ ଯଦି ଖୋଜୁଥାନ୍ତି ଗୋଟେ ବୋଲେରୋ 7-ସିଟର SLX, ଆମର କହିବେ SLE, ଏଇଟା SLX, SLX SLX ଅଛି ଆପଣଙ୍କର, MOK ଇଞ୍ଜିନ୍, MOK ପାୱାର ପ୍ଲସ୍ ଇଞ୍ଜିନ୍, ପାୱାର ପ୍ଲସ୍ ଇଞ୍ଜିନ୍। ଆଉ ଆମର କହିବେ କେତେ ଟଙ୍କା ପଡ଼ିବ ଏଇଟା? ଏଇଟା 750,000 ରେଟ୍ ଅଛି, 740,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଦେବ, 740,000 ତାପରେ ନେଗୋସିଏସନ୍ ଅଛି। ଆପଣ ଆସନ୍ତୁ ଯଦି ଖୋଜୁଛନ୍ତି, କମର୍ସିଆଲ ନମ୍ବରରେ ଗାଡ଼ିଟି ଅଛି, ଭଲ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ ବି ଅଛି ବୋଲେରୋ। ଆମର ଯଦି କହିବେ କଷ୍ଟମର ଡିମାଣ୍ଡ ଦେଲେ ବି ଆମେ ପ୍ରାଇଭେଟ୍ ବି କରିକି ଦେଇଦେବୁ, ସ୍କର୍ପିଓ ଇଞ୍ଜିନ୍ ଯେଉଁଟା, ସ୍କର୍ପିଓ ଇଞ୍ଜିନ୍। ଆଉ ଗାଡ଼ି ଯିଏ ରଖିଥିଲେ କେମିତି ରଖିଥିଲେ ଗାଡ଼ି? ବହୁତ ବଢ଼ିଆ ରଖିଥିଲେ, ଦେଖୁଛନ୍ତି ତ ଗାଡ଼ି କେଉଁଠି ମାନେ ଜଣାପଡ଼ୁନି, ମାନେ ଆପଣ ଯଦି ଏଇଟା ପୁରା ଭଲସେ କ୍ଲିୟର କରିଦେବେ, ନମ୍ବର ପ୍ଲେଟ୍ ଲଗେଇଦେ, ଲାଗିବ ସୋରୁମ୍ରୁ ଜଷ୍ଟ ଆସିଛି ବୋଲି, ବାସ୍ ଗାଡ଼ି ବହୁତ ବଢ଼ିଆ ଅଛି, ଭଲ ବହୁତ ବଢ଼ିଆ। ଏଇଟା କେତେ ଟଙ୍କା ଡିପ୍ରି ହେଇଯିବ? 2 ଲକ୍ଷ ଟଙ୍କା ମିନିମମ୍ ଡିପ୍ ଲାଗିଯିବ, 2 ଲକ୍ଷ ଟଙ୍କା। ଆଉ କମର୍ସିଆଲ ଗାଡ଼ି ଅଛି ମାନେ ମିନିମମ୍ 2 ଲକ୍ଷ ଟଙ୍କା ଧରି ଚାଲ। ଆର ପେପର କହିବା ସବୁ ଫିଟନେସ୍ ଟ୍ୟାକ୍ସ ସବୁ ଅପଡେଟ୍, ପରମିଟ୍ ସବୁ ଅପଡେଟ୍, ସବୁ ଅପଡେଟ୍ ଅଛି, ଅପଡେଟ୍ ଆପଣଙ୍କର ପୁରା ମିଳିଯିବ। ଅପଡେଟ୍ କରେଇକି ହିଁ ନେଇକି ଯାଆନ୍ତୁ, ବାରମ୍ବାର କହୁଛୁ, ଅପଡେଟ୍ କରେଇକି ହିଁ ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, ଆପଣଙ୍କ କହିବା ହେଡ଼େକ୍ ରହିବନି ଆଉ ସେ ଜିନିଷଟା। ଏଠି ଥିଲା ବୋଲେରୋ 7-ସିଟର ଆମର MOK ଇଞ୍ଜିନ୍ ସାଙ୍ଗରେ, ଏଠି ଗୋଟେ ଅଛି ସେଇ ମହିନ୍ଦ୍ରାର କିନ୍ତୁ ସ୍କର୍ପିଓ ଗାଡ଼ି ଅଛି, ଏଇଟା VLX ଅଛି, VLX ଏଇଟା 2015 ଗାଡ଼ିଟା ଅଛି, ଆଜ୍ଞା। ଏଇଟା VLX ମାନେ ସେତେବେଳେ ଏଇଟା ଟପ୍ ଏଣ୍ଡ ଥିଲା, ଟପ୍ ଏଣ୍ଡ ଏଇ ମଡ଼େଲ୍ର ଟପ୍ ଏଣ୍ଡ ଥିଲା, VLX ସେତେବେଳେ ଟପ୍ ଏଣ୍ଡ ପୁରା ଥିଲା, ତାପରେ ଏସ୍ ସିରିଜ୍ ସବୁ ଆସିଲା, ତାପରେ ଏସ୍ ଆସିଗଲା।
ଏଟା କୋଉ ଇୟର ଅଛି? ଏଟା 2014 ସରି 15 ନ ଗାଡି ଅଛି। ଚାଲିଛି କେତେ ଗାଡି? 56,000 ଚାଲିଛି ଗାଡି। 56,000 ପ୍ରାଇଭେଟ ୟୁଜ୍ ଗାଡି ଥିଲା। ଟାୟାର ଦେଖୁନାହାନ୍ତି, କମ୍ପାନୀ ଟାୟାର ଏପର୍ଯ୍ୟନ୍ତ ଚେଞ୍ଜ ହେଇନି ଗାଡ଼ିର। ଚାରିଟା ଯାକ କମ୍ପାନୀ ଟାୟାର ଅଛି ଆଜି ପର୍ଯ୍ୟନ୍ତ। 15 ଗାଡ଼ି ଚାରିଟା ଅଛି? ନା ନା, କମ୍ପାନୀ ଟାୟାର ଅଛି ଚାରିଟା ଯାକ। ଫାଷ୍ଟ ଓନର ଗାଡି ଅଛି। ଗାଡ଼ି ଅଛି, ଗାଡ଼ିରେ ଆଇ ଡି ବି ଅଛି, 750,000 ଗାଡ଼ିର ଇନ୍ସୁରାନ୍ସ ଆଇ ଡି ବି। ଚାଲିଛି କେତେ ଗାଡ଼ି? ଚାଲିଛି 56,000 ଭଳିଆ ଗାଡ଼ି ଚାଲିଛି। ଫାଷ୍ଟ ଓନର। ଆଉ ଏ ଆ ବଡି କଥା କହିବା, ଇଏ ବହୁତ ବଢ଼ିଆ ବଡି, ମାନେ ଏବେକା ଗାଡ଼ିଠୁ ବହୁତ ଷ୍ଟ୍ରଙ୍ଗ। ଆଉ ଗୋଟେ କଥା କହୁଛି, ଏଇ ମଡେଲଟା ବି ଲୋକ ବହୁତ ପ୍ରିଫର କରନ୍ତି। ସେତେବେଳେ ତ ବହୁତ ଚାଲିଥିଲା, ଏଇଟା ଏବେ ବି ଚାଲିଛି। ସବୁଆଡ଼େ ଆପଣ ଯୁଆଡ଼େ ତାକୁ ଚଲେଇବେ ଚଲେଇ ପାରିବେ। ଦୁଇଟାକୁ ବୋଲେରୋ ବଢିଆ ଦେଖା ବି ଯାଏ। ଆପଣ ଏ ବୋଲେରୋ କହୁଛି, ଦୁଇଟାକୁ ସ୍କର୍ପିଓ ମଡେଲ, ଏ ମଡେଲ ହଉ କି ଏ ସିରିଜ ହଉ, ବହୁତ ବଢିଆ ଦେଖାଯାଏ। ଅଲୱେଜ ସ୍କର୍ପିଓ, ମାନେ ସେ ନୂଆ ମଡେଲ ବନେଟା ଟିକେ ହାଇଟ୍ ରହିଛି। ହଁ, ଟିକେ ହାଇଟ୍ ରଖିଛି ଆଉ। ଆଉ ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି କେମିତି କ'ଣ ଲାଗୁଛି, ପ୍ରାଇସିଂ କେତେ ଟଙ୍କା ଅଛି ଭାଇ? ଏଇଟା 5.5 ଅଛି, 5,40 ଅଛି, ତାପରେ ନେଗୋସିଏସନ୍ ଅଛି। 5,40,000 15 ସ୍କର୍ପିଓ କ'ଣ ଅଛି? ଭିଏଲ୍ଏକ୍ସ ମଡେଲ ଅଛି। ଇଏ ମାଇଲେଜ୍ ଦେଇ କେତେ ଆସିବ? 12 ଘଣ୍ଟା ଦେଖେଇବ। 12 ଘଣ୍ଟା ପାୱାରଫୁଲ ଇଞ୍ଜିନ୍, ଏମ୍ଓକ୍ ଇଞ୍ଜିନ୍ ଅଛି, ପାୱାରଫୁଲ, ପୁରା ପାୱାରଫୁଲ ଇଞ୍ଜିନ୍। ଆପଣ 12 ଆହୁରି ବି କମିପାରେ, ଆପଣ ଯଦି ହାଇ ସ୍ପିଡ଼୍ରେ ଚଲେଇବେ ଆହୁରି କମିପାରେ, ସେଇଟା ରେକମେଣ୍ଡ କରିବିନି। କିନ୍ତୁ ଆପଣ ଭଲ ମାଇଲେଜ୍ ପାଇଁ ଏବେ ଭାଇ ଗୋଟେ ଜିନିଷ, ମାନେ ପେଟ୍ରୋଲ ବଢ଼ିଲା ପରେ ଗୋଟେ ଗୋଟେ ଲୋକ ବି ମାଇଣ୍ଡରେ ଆସିଯାଉଛି ଯେ ଆମେ ଭଲସେ ଚଲେଇବୁ, ଯେଉଁଟା ବି ଭଲ ବି ରୋଡ଼ରେ ବି ଭଲ ସେ ଜିନିଷଟା। ଆଉ ଆପଣ ଲାଇଟ୍ ଫୁଟ୍ରେ ଚଲେଇବେ, ମାଇଲେଜ୍ ଭଲ ମିଳିବ, ରିସ୍କ ବି ନାହିଁ, ଆପଣ ଏନ୍ଜୟ ବି କରିପାରିବେ ରାଇଡ଼୍କୁ। ଆଉ ଏଇଟା ଭାଇ କ'ଣ ଫାଇନାନ୍ସ ହେବ? କେତେ ଟଙ୍କା? 1.5 ଲକ୍ଷ ଡିପି ଦେଲେ ବି ହେଇଯାଇପାରିବ ସ୍କର୍ପିଓ ଗାଡ଼ି। ହଁ, ଏଇ କେତେ ଟଙ୍କା ସର୍ଭିସିଂ କଷ୍ଟ ଆସେ ଏଇ ଗାଡ଼ି? ସର୍ଭିସିଂ 10,000-12,000 ଭଳିଆ ଆସିବ। 10-12 ସେଭେନ୍ ସିଟର ଗାଡ଼ି ଆପଣଙ୍କ ପୁରା ପାୱାରଫୁଲ୍ ରହିବ। ଆଉ ସ୍କର୍ପିଓ ଗାଡ଼ି ଆମର ଜାଣିଥିବା କହିବା ଦରକାର ନାହିଁ, ଆପଣ ବହୁତ ବଢ଼ିଆ ଗାଡ଼ି ଜାଣିଥିବେ। ଆଉ ତଥାପି କେତେ 5 ବର୍ଷ ପାଇଁ ହେବେ? କେତେ 5 ବର୍ଷ ପାଇଁ? 4 ବର୍ଷ ପାଇଁ ହେଇପାରିବ। କେତେ ଇଏମ୍ଆଇ ତଥାପି? 1.5 ଲକ୍ଷ ଭଳିଆ ଦିଅନ୍ତୁ, ମୁଁ କରିଦେବି। ତେବେ ଏଠି ଆମର ମହିନ୍ଦ୍ରା ସ୍କର୍ପିଓ ଗାଡ଼ି XUV500 ବି ଗୋଟେ ଅଛି ଆମର। ଏଇଟା କେଉଁ ଭେରିଏଣ୍ଟ ଅଛି? ଏଇଟା 2017 ଗାଡ଼ି ଅଛି, 50,000 ଚାଲିଛି ଗାଡ଼ି, ପୁରା ଜେନୁଇନ୍, ପୁରା ଶୋରୁମ୍ ହିଷ୍ଟ୍ରି ସହିତ। ସିଟ୍ କଭର ଗୋଟେ କେତେ ଟଙ୍କା ହେଇଥିବ? ବହୁତ ପ୍ରିମିୟମ୍ ଦେଖାଯାଉଛି। ଏଇଟା ଯେଉଁ ସିଟ୍ କଭର ଅଛି, 40,000 ସିଟ୍ କଭର, ସିଟ୍ କଭର 40,000 ଟଙ୍କା। ଆଉ ଗାଡ଼ି ଯେହେତୁ ସେତେବେଳେ କେତେ 14-15 ଲକ୍ଷ ଟଙ୍କା ନା କେତେ ପଡ଼ିଥିଲା ସେତେବେଳେ? ପାଖାପାଖି 19 ଲକ୍ଷ ଟଙ୍କା। W10 ଅଛି, କେଉଁ ଇୟର ଅଛି? 17 ଲାଷ୍ଟ ଗାଡ଼ି, ମାତ୍ର କେତେ 40,000 ଚାଲିଛି? 50,000 ମୁଁ 100% କନଫର୍ମ କହୁଛି, ଯିଏ ଟେଷ୍ଟେଡ୍ ନେବ ସେ କ'ଣ ଗାଡ଼ି କିଣିବି, ଗାଡ଼ି ଏ ଗାଡ଼ିଟା କିଣିବି। ଆଉ ବଢ଼ିଆ କଣ୍ଡିସନରେ ଯେମିତି ଦାବା କରୁଛନ୍ତି, ଆପଣ କୋଶ୍ଚିନ୍ କରିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଚେଷ୍ଟ ଆସିକି ଚଲାନ୍ତୁ ଗାଡ଼ି, ଦେଖନ୍ତୁ 7-seater XUV500 W10। ଆଉ ଆପଣ ସନ୍ରୁଫ୍ ମିଳିଯିବ, ଗାଡ଼ି କଣ୍ଡିସନ୍ ଦେଖିବାକୁ ଗଲେ ଯେମିତି ହେଲେ ବି ଆସିବାକୁ ପଡ଼ିବ ଆପଣ। ଆଉ ଆମର କହିବା, ଗାଡ଼ି ଯେତିକି ଚାଲିଛି ଆଉ ତଥାପି ସର୍ଭିସିଂ କରେଇବେ ନେଇକି ନା କିଛି ଦରକାର ନାହିଁ? କି ଦରକାର? ସବୁ ହେଇକି ଅଛି। ଇଏ କେତେ 10,000 ସର୍ଭିସିଂ ହୁଏ ନା? 10,000 ଏଇଟା 10,000 ଚଲେଇ ସାରିଲା ପରେ ସର୍ଭିସିଂ କରିବ? ସର୍ଭିସିଂ କେତେ ଟଙ୍କା? ପ୍ରାଇସିଂ 12,000 ଟଙ୍କା ଖର୍ଚ୍ଚ ହଉ, କେତେ ପ୍ରାଇସିଂ ଗାଡ଼ିର କେତେ ଅଛି? 1,190 ଅଛି, 1,90,000 ଲୋକ ବି ଟିକେ ଅଧିକ। W10 W11 କ'ଣ କରେ ଆପଣ ତ ଜାଣିଛନ୍ତି ଗାଡ଼ିର ଥିଲା କ'ଣ, କାହିଁକି ଗାଡ଼ିଟା ଏଦିନ ରହିଲା ବି ଆପଣ ତ ଜାଣିଛନ୍ତି ସବୁ। ଏବେ ଆର ସବୁ ଠିକ୍ଠାକ୍ ହେଲା ବୋଲି ଗାଡ଼ି, ତଥାପି ବଜେଟ୍ ଆମର କହିବା ସେଇ 10-11 ଭିତରେ ହବ, ଟିକେ ଅଧିକ କମ ଆଉ ଠିକ। ଆମକୁ 1,160-170 ଦେଲେ ବି ଆମେ ଦେଇଦେବୁ। କେତେ ରଖୁଛନ୍ତି? 1,180। ଆଉ ଭାଇ ଯେମିତି କହୁଛନ୍ତି, ଆପଣ ଦେଖନ୍ତୁ, ଆପଣ ଯଦି ଆସନ୍ତୁ, ବସନ୍ତୁ, ଆସିକି ଫିଜିକାଲି ବସନ୍ତୁ, ଆଉ ତାପରେ ଦେଖିବା ଗୋଟେ ଫ୍ରଣ୍ଟ ଟୁ ଫ୍ରଣ୍ଟ ନେଗୋସିଏସନ ହେଲେ ଦେଖେ କିଏ ଗୋଟେ କ'ଣ କରିବା। ଆଉ ସେଥିପାଇଁ କହୁଛି ଫୋନରେ ନେଗୋସିଏସନ କରନ୍ତୁନି, ଆସିକି ଜାଗା ଉପରେ ଗାଡ଼ି ଚଲେଇ ସାରିଲା ପରେ ବୁକିଂ କରିବେ କି ଫାଇନାଲ କରିବେ, ନେଗୋସିଏସନ କରିବେ, ସେଇଟା ଆସି ସାରିଲା ପରେ ଯାଇକି ଡିସାଇଡ଼ ହେବ। ଏଇଟା କେତେ ଟଙ୍କା ଫଣ୍ଡିଂ ହେବ ତଥାପି? ଇଏ ଆପଣଙ୍କର ଯାହା ବି 3 ଲକ୍ଷ ଖଣ୍ଡେ ଡିପି ପଡ଼ିଯିବ, ନର୍ମାଲ ଡିପି କହୁଛି। ଯେହେତୁ 11 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି ଅଛି, ଆଇ ଡି ଭ୍ୟାଲ୍ୟୁ ତ ଦେଇ କେତେ ଥିବ? ଆଇ ଡି ଭ୍ୟାଲ୍ୟୁ ଏଥିରେ ଅଛି ପାଖାପାଖି ସେଇ 12 ଲକ୍ଷ ଭଳିଆ ଆଇ ଡି ଭ୍ୟାଲ୍ୟୁ ଅଛି। ଆଉ ଆପଣଙ୍କର ନୂଆ ଇନ୍ସୁରାନ୍ସ ପୁରା କରିକି ମୁଁ ଦେବି ଗାଡ଼ିର, ବର୍ତ୍ତମାନ ଏବେ ଯେଉଁ ଥିଲା ଏଇଟା ସରିଗଲା, ଜଷ୍ଟ ନୂଆ ପୁରା କରିକି ଦେବି। କେତେ 5 ବର୍ଷ ପାଇଁ ପାରିବ? ଫାଇନାନ୍ସ? ହଁ, ଫାଇନାନ୍ସ 5 ବର୍ଷ। 5 ବର୍ଷ ଆମର ବହୁତ ଲୋକ ଭାଇ କହୁଛନ୍ତି, ଆମେ ଧର ଏଇ ଗାଡ଼ି ନେଲୁ କି ଛୋଟ ଗାଡ଼ି ବି ନେଲୁ, ଦୂରରୁ ହୁଅନ୍ତୁ କି ପାଖରୁ ବି ହୁଅନ୍ତୁ, ଗାଡ଼ିଟା ସର୍ଭିସିଂ କରେଇକି ଆଣିବୁ ନା ନେଇକି ସର୍ଭିସିଂ କିଛି ଦିନ ପରେ କରିବୁ, କ'ଣ କରିବୁ? ଇମିଡ଼ିଏଟଲି ଅଏଲ୍ଟା ଚେଞ୍ଜ କରିଦେବା କଥା, କାରଣ ଆପଣ ଯେହେତୁ ଏତେ ଟଙ୍କା ଦେଇ ଗାଡ଼ି କିଣୁଛନ୍ତି, ଅଏଲ୍ଟା କେତେ ଟଙ୍କା ପଡ଼ିବ?
ସେଇଟା କରିଦେଲେ କ'ଣ ଆପଣ ସେଫ୍ଟି ରହିଲେ ଆପଣ ବି ଜାଣିଲେ ଯେ ଗୋଟେ 10,000 kilometer ଭିତରେ ମୁଁ ଚେଞ୍ଜ କରିବି, କିନ୍ତୁ ଗାଡ଼ିରେ ଯେହେତୁ ଆମେ ବି ଜାଣିନୁ ଏଥିରେ ଅଏଲ୍ ଚେଞ୍ଜ ହେଇଛି ନା ନାହିଁ ସବୁ ଗାଡ଼ି ଗୁଡ଼ା ଯେଉଁମାନେ ନେଉଛନ୍ତି। ମୁଁ ତ କହୁଛି ରେକମେଣ୍ଡ କରୁଛି ଆପଣ ଯଦି ଦୂର ଜାଗାରୁ ଆସୁଛନ୍ତି ଆପଣ ଏଥିରେ ଅଏଲ୍ଟା ଚେଞ୍ଜ କରିଦେଇକି ନେଇକି ପଳାନ୍ତୁ ଗାଡ଼ି, ଆଉ ପୁଣି ଯଦି ସେଠି ପହଞ୍ଚିଲା ପୂର୍ବରୁ କ'ଣ ଅସୁବିଧା ରାସ୍ତାରେ ହେଲା କେହି ଆଉ କେହି ବି ପ୍ରୋବ୍ଲେମ୍ ହେଇଯିବ ନା। ଦୂରରୁ ଯଦି ଆସୁଛନ୍ତି ସେଇଟା ରେକମେଣ୍ଡ ଆପଣ ଏଥିରେ ଅଏଲ୍ ଚେଞ୍ଜ କରିକି ନେଇକି ଯାଆନ୍ତୁ, ଅଏଲ୍ ଚେଞ୍ଜ କରିଦିଅନ୍ତୁ, ଆଟଲିଷ୍ଟ ଗ୍ୟାରେଜ୍ରେ ଅଏଲ୍ ଚେଞ୍ଜ କରିଦିଅନ୍ତୁ, ପଛେ ସୋରୁମ୍ରେ ପଛେ ଯିବେ, ଏଇ ଛୋଟ ମୋଟ ଗ୍ୟାରେଜ୍ ଦେଖି ଅଏଲ୍ ଚେଞ୍ଜ ଏଠି ଆପଣ ପାଇଁ ଯଦି କରିବାକୁ ଚାହିଁବେ ହେଇପାରିବ ଆମ ପାଖରେ ନାହିଁ, ଆମ ଗ୍ୟାରେଜ୍ ଅଛି ଚିହ୍ନାପରିଚ ଗ୍ୟାରେଜ୍ ଅଛି ଆମେ ପଠାଇଦେବୁ। ଆପଣ ସେଇଟା ହିଁ ରେକମେଣ୍ଡ କରିବେ, ଆପଣ ଯାହା ବି ହେଲେ ଗାଡ଼ିଟା ସର୍ଭିସିଂ କରିକି ନେଇଯାଆନ୍ତୁ, ଟେନସନ୍ ନଥିବ ବାଟରେ କେଉଁଠି ରାତି ଅଧରେ ଯଦି ଆପଣ କେଉଁଠି ଅସୁବିଧା ହେଲା କି କ'ଣ ହେଲା ସେଥିପାଇଁ ଟେନସନ୍ ନଥିବ। ଆଜି ଆମ ସାଙ୍ଗରେ ଅମିତ ହେଇଥିଲେ, ବଢ଼ିଆ ସବୁ ଏକ୍ସପ୍ଲେନ୍ କଲେ, ବଢ଼ିଆ ବଢ଼ିଆ ଗାଡ଼ି ଅଛି, WXUV500W10 ନେଇକି ଇଣ୍ଡିଓ ଗାଡ଼ି ପର୍ଯ୍ୟନ୍ତ ସବୁ ଗାଡ଼ି ଆଭେଲେବୁଲ୍ ହେଇଯିବ। ପ୍ରାଇସିଂଟା କେମିତି ଲାଗୁଛି TM ମୋଟର୍ସର ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ସିଏ ବି ଜାଣିପାରିବେ ନାହିଁ ଲୋକକୁ କେଉଁ ଜିନିଷଟା କେମିତି ପ୍ରାଇସିଂଟା ଭଲ ଲାଗୁଛି କି ନାହିଁ। ଆଉ ଭାଇ ବାଟଟା କୁଆଡ଼େ ଅଛି? ବାଟଟା ଆମର ପଳାସୁଛି ପୁରୀ ବାଇପାସ। ପୁରୀ ବାଇପାସରେ ଆପଣ ଖାଲି ପୁରୀ ବାଇପାସ ଏଣ୍ଟ୍ରି କରି ମୋତେ କଲ୍ କରନ୍ତୁ, କିଛି ଦରକାର ନାହିଁ, ଆପଣ ଆସିବା ବି ପହଞ୍ଚିବା ପାଇଁ ଖୋଜିବା ବି ଦରକାର ନାହିଁ, ଏଣ୍ଟ୍ରିରେ ଫୋନ୍ କରନ୍ତୁ, ମୁଁ ତାପରେ ଆପଣଙ୍କୁ ଟୋଟାଲ ଲୋକେସନ୍ ଦେଇଦେବି, ଆପଣ ପହଞ୍ଚିବେ ଆମ ଅଫିସ। ଆଉ ଯଦି ବି ଉଠାଇ ପାରୁନାହାନ୍ତି କି ଫୋନ୍ ବିଜି ଆସୁଛି କି ନେଟୱାର୍କ ଆସୁନି, ଯାହା ବି ହେଉଛି ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ହ୍ୱାଟ୍ସଅପ୍ରେ ମୁଁ ସବୁବେଳେ ଆଭେଲେବୁଲ, ଫୋନ୍ରେ ବି ସବୁବେଳେ ଆଭେଲେବୁଲ। ଆଉ ଗୋଟେ କଥା କହିବି, ବାରମ୍ବାର ଫୋନ୍ କରିକି ଆସନ୍ତୁ, ଯେଉଁ ଗାଡ଼ି ପାଇଁ ଆସନ୍ତୁ ଯଦି ଫୋନ୍ କରିକି ଗାଡ଼ି ନଥାଉ, ସେଥିପାଇଁ ଆପଣ କହୁଛି ଫୋନ୍ କରିକି ତାପରେ ହିଁ ଆସନ୍ତୁ ଯଦି ଦୂର ବାଟରୁ ଆସୁଛନ୍ତି। ଆଉ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା ମତେ ମଧ୍ୟ ହେବାକୁ ଦିଅନ୍ତି, ନ ଭୁଲନ୍ତୁ। ଆମ ଚ୍ୟାନେଲ୍ ଏଣୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି ଆମ ଚ୍ୟାନେଲ୍ର, ଯାଇକି ଚ୍ୟାନେଲ୍କୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ନମ୍ବର ବି ଆସୁଛି ତଳେ, ଆମକୁ ବି କଣ୍ଟାକ୍ଟ କରିପାରିବେ। ପହଞ୍ଚ ଅମିତ ଭାଇ ମୁଁ ରହିଲୁ, ନମସ୍କାର।